ପାକିସ୍ତାନର ଆର୍ଥିକ ସ୍ଥିତି ହେଲାଣି ଶୋଚନୀୟ। ଦେଶ ଚଳାଇବା ପାଇଁ ନାହିଁ ଅର୍ଥ। ପ୍ରଧାନମନ୍ତ୍ରୀ ହେବା ପରେ ଇମ୍ରାନ କହିଥିଲେ ଯେ ବିଦେଶୀ ଋଣରୁ ଦେଶକୁ କରିବେ ମୁକ୍ତ। ଇମ୍ରାନ ଖାନ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ ସେ ପାକିସ୍ତାନବାସୀଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ପାକିସ୍ତାନକୁ ବିଦେଶୀ ଋଣ ଜାଲରୁ ମୁକ୍ତ କରି ରିଆସତ ଏ ମଦିନା କରିଦେବେ। ଏହା ଭିତରେ ତିନି ବର୍ଷ ବିତି ସାରିଛି। ଋଣରୁ ମୁକ୍ତ ହେବା ତ ଦୂରର କଥା, ଏବେ ଦେଶ ଚଳାଇବା ପାଇଁ ପାକିସ୍ତାନ ସରକାରଙ୍କ ନିକଟରେ ଅର୍ଥ ନାହିଁ। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ଏହି କଥାକୁ ଲୋକମାନଙ୍କୁ କହୁଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ପାକିସ୍ତାନ ନିକଟରେ ଅର୍ଥର ଅଭାବ ରହିଛି, ତେଣୁ ପାକିସ୍ତାନକୁ ବିଦେଶରୁ ଋଣ ନେବାକୁ ପଡ଼ୁଛି। ଦେଶରେ ଟ୍ୟାକ୍ସ ରେଭେନ୍ୟୁ କମିଯାଇଛି। ଇସ୍ଲାମାବାଦର ଚିନି ଶିଳ୍ପ ସହିତ ଜଡ଼ିତ ଏକ କାର୍ଯ୍ୟକ୍ରମରେ ଇମ୍ରାନ ଏହା କହିଛନ୍ତି। ଇମ୍ରାନ କହିଛନ୍ତି ଯେ ପାକିସ୍ତାନ ସରକାର ଚଳାଇବା ପାଇଁ ଖର୍ଚ୍ଚ ଅଧିକ ହେବା କାରଣରୁ ସେ ପାକିସ୍ତାନର ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଧନରାଶି ବିନିଯୋଗ କରିପାରୁନାହାନ୍ତି। ଏହାଫଳରେ ପାକିସ୍ତାନର ବିକାଶ ବାଧିତ ହେଉଛି। ଗତ କିଛିଦିନ ତଳେ ପାକିସ୍ତାନ ଆଇଏମ୍ଏଫ୍ରୁ $6 ବିଲିୟନ ଋଣ ପାଇଁ ଚେଷ୍ଟା କରିଥିଲା, ହେଲେ ଆଇଏମ୍ଏଫ୍ ପାକିସ୍ତାନକୁ ଏହି ଋଣ ଦେବାକୁ ମନା କରିଦେଇଥିଲା। ଆଇଏମ୍ଏଫ୍କୁ ଖୁସି କରିବାକୁ ଇମ୍ରାନ ସରକାର ବିଜୁଳି, ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ଖୁବ୍ ବୃଦ୍ଧି କରିଥିଲେ। ଏହା ସତ୍ତ୍ୱେ ଆଇଏମ୍ଏଫ୍ ସନ୍ତୁଷ୍ଟ ହୋଇନାହିଁ ଓ ପୁଣି ଥରେ ଋଣ ପ୍ରଦାନ କରିବାକୁ ପାକିସ୍ତାନର ଅନୁରୋଧକୁ ଅସ୍ୱୀକାର କରିଦେଇଛି। ଆଇଏମ୍ଏଫ୍ ଋଣ ଦେବାକୁ ମନା କରିଦେବା ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ କିମ୍ବା ଅନ୍ୟ ଉପସାଗରୀୟ ଦେଶମାନଙ୍କଠାରୁ ଋଣ ନେବାକୁ ଚେଷ୍ଟା କରୁଛନ୍ତି। ଆଇଏମ୍ଏଫ୍ ଗତ ମାସ ପାକିସ୍ତାନ ସରକାରଙ୍କୁ ଋଣ ପ୍ରଦାନ କରିବାକୁ ପାକିସ୍ତାନ ସରକାରଙ୍କ ନିକଟରେ 5ଟି ସର୍ତ୍ତ ରଖିଥିଲା। ଏଥିରେ 2ଟି ସର୍ତ୍ତ ହେଲା ବିଜୁଳି ଓ ପେଟ୍ରୋଲିୟମ ଉତ୍ପାଦର ଦାମ ବଢ଼ାଇବା। ଅନ୍ୟ 3ଟି ସର୍ତ୍ତ ହେଲା ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ପାଇଁ ସଂଶୋଧନ ବିଲ୍ ପାସ୍ କରିବା, ଟ୍ୟାକ୍ସ ରିହାତି କମାଇବା ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନରେ ସରକାରୀ ହସ୍ତକ୍ଷେପ ବନ୍ଦ କରିବା। ପ୍ରଥମ 2ଟି ସର୍ତ୍ତକୁ ଇମ୍ରାନ ସରକାର ପୂରଣ କରିଦେଲେ, ହେଲେ ସମସ୍ୟା ହେଉଛି ଯେ ଅନ୍ୟ 3ଟି ସର୍ତ୍ତ ପାଳନ ପାଇଁ ପାକିସ୍ତାନୀ ସଂସଦର ଅନୁମୋଦନ ଦରକାର। ବିରୋଧୀ ଦଳର ସହଯୋଗ ବିନା ଏହି ବିଲ୍ଗୁଡ଼ିକ ପାସ୍ ହୋଇପାରିବ ନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।